ଏ ମଝିଆ ବୋଉ ନୂଆ ଷ୍ଟାଇଲରେ କରୁଛି ବିରି ବଡି। ସକାଳୁ ସକାଳୁ ଉଠିକି ଦେଖେ ତ ଅମୃତଭଣ୍ଡା ପତ୍ରକୁ ଛେଚିକି ରସ ପିଉଛି। ମୁଁ ପଚାରିବାରୁ କଣ ପାଇଁ, ସେ କହିଲା ମତେ ଡେଙ୍ଗୁ ହେଇଛି। ତାପରେ ଏଇଠି ମୁଁ ଦେଖେଇବି ଆପଣଙ୍କୁ ଗାଁରେ ବିରି ବଡି କେମିତି ହୁଏ। କଣ କହୁନ, ଏଇଟା କଣ କରୁଛୁ କହ? ବଢି ପକଉଛି କଣ କଣ ମିଶେଇଛ କୁହ? ତେଜପତ୍ର, ପିଆଜ, ଜିରା ଆଉ କଖାରୁ ଆଉ ବିରି ଆଉ ଏଇ 3-4 ରକମ ପକେଇକି ବଢି ପଡୁଛି। ଏଥର ସବୁ ଶିଖିଯା ମୋ କତିରୁ। ତେଜପତ୍ର, ପିଆଜ ଆଉ ଜିରା, କଖାରୁ, ବିରି, ଭଣ୍ଡା ପତ୍ର ପକେଇକି ବଢି ପଡୁଛି। ନୂଆ ଜିନିଷ କରିକି ଖାଇବ। ମୋ କତିରୁ ଶିଖିଯା। ଏଇଆ ବିରି ବ୍ୟାଟର ଏମିତି ହେଇ ସାରିଲା ପରେ ତାକୁ ହାତରେ ଧରି ଏଇ ବଜା ଉପରେ ଗୋଲ ଗୋଲ କରି ପକେଇକି ଶୁଖେଇଦବା। ଶୁଖେଇ ସାରିବା ପରେ ତାକୁ ଆପଣ ବ୍ୟବହାର କରିପାରିବେ। ଆଗକୁ ଆସୁଛି ପ୍ରଥମାଷ୍ଟମୀ, ସେଥିପାଇଁ ସମସ୍ତେ ମିଶିକି ବଡି ପକଉଛନ୍ତି। ଆପଣଙ୍କ ଘରେ ପଡିଲାଣି କି ନାହିଁ କମେଣ୍ଟ କରି ଜଣାନ୍ତୁ।